ଯାଉଥାଏ ଏମିତି ଏକ ପୀଠ ଯେଉଁଠାରେ ବିରାଜମାନ କରିଛନ୍ତି ମା। ମା କିଏ ସେ? ସିଏ ହେଉଛନ୍ତି ମା 64 ଯୋଗିନୀ। ନା ଫାଷ୍ଟ କହିବି, ଓହୋ, ଆଜି ଆମେ ଯାଉଥାଏ ଏମିତି ଏକ ପୀଠ ଯେଉଁଠାରେ ବିରାଜମାନ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ସେ ହେଉଛି ମା 64 ଯୋଗିନୀ। 64 ମୂର୍ତ୍ତି ଭାବେ ବିରାଜମାନ କରିଛନ୍ତି ମା ସେଠାରେ। ଏହା ହେଉଛି ଅବସ୍ଥିତ ହୀରାପୁର ଗ୍ରାମରେ। ଚାଲନ୍ତୁ ବୁଲିଯିବା 64 ଯୋଗିନୀ ହୀରାପୁର। ଚାଲନ୍ତୁ। ଏହା ଏକ ତାନ୍ତ୍ରିକ ସ୍ଥାନ, ତାନ୍ତ୍ରିକ ପୀଠ। ଅନୁମାନ କରାଯାଏ ଏହା ନବମ ଶତାବ୍ଦୀର ମନ୍ଦିର। ଏହା ହେଉଛି ନବମ ଶତାବ୍ଦୀର ମନ୍ଦିର। ପ୍ରଭୁ ମାଙ୍କ ପୀଠରେ ଚର୍ଚ୍ଚର ତ କାଲି ହଉନଥିଲା, ଆଜି କେମିତି ହବ ଦେଖେ।